ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକାର ମୁକାବିଲା ସ୍ୱତନ୍ତ୍ର ରଣନୀତି ନେଇ ଓହ୍ଲାଇବ ଟିମ୍ ଇଣ୍ଡିଆ ଚଉଦ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ ଆସନ୍ତା ଚାରି ଦିନରେ କମିବ ତିନି ଡିଗ୍ରୀ ତାତି ନିଶା ପାଇଁ ରାଜଧାନୀ ଅଶାନ୍ତ ଉଚ୍ଛନ୍ନ ହେଉଛନ୍ତି ପରିବାର ଗଡ଼ୁଛେ ମୁଣ୍ଡ ଛଅ ମାସରେ ଗଡ଼ିଲାଣି ଚାରି ମୁଣ୍ଡ ଭୁବନେଶ୍ୱର ଜାଲ ଶିକ୍ଷକ ତଦନ୍ତ ଶିଥିଳ ଓଡ଼ିଶା କଥା ଶୁଣୁନି ଆନ୍ଧ୍ର ବିଶ୍ୱବିଦ୍ୟାଳୟ ସମୁଦ୍ରରେ ଜେଲି ଫିସ୍ ଆତଙ୍କ ପୁରୀ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଜେଲି ଫିସ୍ ଲାଗି ପାଞ୍ଚ ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି ରାଜ୍ୟସଭା ନିର୍ବାଚନ ସମ୍ପନ୍ନ ପରେ ଉଚ୍ଚ ସଦନରେ ଶାସନ ଭାରତୀୟ ଜନତା ପାର୍ଟିର ସଦସ୍ୟଙ୍କ ସଂଖ୍ୟାର ହ୍ରାସ ଘଟିଛି ପ୍ରେସିଡେନ୍ସିଆଲ୍ ଇଲେକ୍ସନ୍ ବିରୋଧୀଙ୍କୁ ଏକାଠି କରିବାକୁ ମମତାଙ୍କ ସଜବାଜ ନବୀନଙ୍କ ସମେତ ବାଇଶ ଅଣବିଜେପି ନେତାଙ୍କୁ ଲେଖିଲେ ଚିଠି ଉତ୍ତରପ୍ରଦେଶରେ ହିଂସା ନଅ ଜିଲ୍ଲାରେ ତେର ମାମଲା ଦୁଇଶହ ପଞ୍ଚାବନ ଅଭିଯୁକ୍ତ ଗିରଫ ପ୍ରୟାଗରାଜ ହିଂସାର ମୁଖ୍ୟ ଅଭିଯୁକ୍ତ ଘରକୁ ବୋଲ୍ଡୋଜର ଚଢ଼ାଇ ଭାଙ୍ଗିବ ପ୍ରଶାସନ ଦିନ ଏଗାରଟା ସୁଦ୍ଧା ଘର ଛାଡ଼ିବାକୁ ନୋଟିସ୍ ପଶ୍ଚିମବଙ୍ଗରେ ନିୟନ୍ତ୍ରଣକୁ ଆସୁନି ହିଂସା ଶହେ ଚଉରାଳିଶ ଧାରା ଲାଗୁ ଛଅଥର ମରଣମୁଖରୁ ବର୍ତ୍ତି ଯାଇଥିଲେ ସିଦ୍ଧୁ ମୁସେୱାଲା ପୁରୁଷ ଗର୍ଭନିରୋଧକ ବଟିକା ନୂତନ ଅଧ୍ୟୟନରେ ପୁରୁଷ ଗର୍ଭନିରୋଧକ ବଟିକାର ସଫଳ ପରୀକ୍ଷଣ ହୋଇଛି ଜୁଲାଇ ଏକରୁ ଲାଗୁ ହେବାକୁ ଯାଉଛି ନୂଆ ଶ୍ରମ ନିୟମ ବଦଳିଯିବ ଆପଣଙ୍କର କାର୍ଯ୍ୟ ସମୟ ପିଏଫ୍ ବେତନ ଏବଂ ଗ୍ରାଚ୍ୟୁଇଟି ଦେଶରେ ବଢ଼ୁଛି ସଂକ୍ରମଣ ଚବିଶ ଘଣ୍ଟାରେ ବାହାରିଲେ ଆଠ ହଜାର ପାଞ୍ଚଶହ ବୟାଅଶୀ କରୋନା ପଜିଟିଭ୍ ଜାମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷା ବାହିନୀର ଏନ୍କାଉଣ୍ଟର ଲକ୍ସର ସଂଗଠନର ତିନି ଆତଙ୍କବାଦୀ ନିପାତ ବିବାହ ପରେ ସ୍ୱାମୀ ବିଘ୍ନେଶଙ୍କୁ କୋଡ଼ିଏ କୋଟି ଟଙ୍କାର ମହଙ୍ଗା ଉପହାର ଦେଲେ ନୟତରା ଅଠର ବୋଲ୍ରେ ଦରକାର ଥିଲା ଅଣଷଠି ରନ୍ ଅଷ୍ଟ୍ରେଲିଆ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ ବଳରେ ଚାରି ୱିକେଟ୍ରେ ମ୍ୟାଚ୍ ଜିତିଲା ଶ୍ରୀଲଙ୍କା ବାରବାଟୀ ଟି ଟ୍ୱେଣ୍ଟି ଆନ୍ତର୍ଜାତିକ କ୍ରିକେଟ୍ ମ୍ୟାଚ୍ ଦିନ ତିନିଟାରୁ ଷ୍ଟାଡିୟମ୍ ପ୍ରବେଶ ମାସ୍କ ବାଧ୍ୟତାମୂଳକ କଟକ ଓଡ଼ିଶା